ବିହାରୀ ଆଶ୍ରମର ପୁତ୍ର ବାବା ଜି ଅମୃତାନନ୍ଦ ଦାସ ମହାରାଜଙ୍କ ଜନ୍ମଦିବସରେ ଗୁରୁକୃପା ମହୋତ୍ସବ ପ୍ରସିଦ୍ଧ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ମାଗୁରା ଗ୍ରାମ ପଞ୍ଚାୟତ ସ୍ଥିତ ଶନି ଠାକୁରଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଶିଷ୍ଟ ସନ୍ଥ ପ୍ରବଚକ ଦିତିକୃଷ୍ଣ କେଶବ ଦାସ, ମାଳିକା ପ୍ରସିଦ୍ଧ ସିଦ୍ଧଗିରି ଆଶ୍ରମର ମହନ୍ତ ବାବାଜୀ ବିଶ୍ୱନାଥ ଦାସ, ବାବାଜୀ ପ୍ରମୋଦ ଦାସ, କଟକ ଜିଲ୍ଲା ସଂକୀର୍ତ୍ତନ ମଣ୍ଡଳୀର କୋଷାଧ୍ୟକ୍ଷ ପ୍ରଦୀପ୍ତ ସାହୁ, ବିଶ୍ୱ ହିନ୍ଦୁ ପରିଷଦ ମାନସ ପଣ୍ଡା, କଟକ ଜିଲ୍ଲା ଧର୍ମଜାଗରଣ ସଂଯୋଜକ ଦେବେନ୍ଦ୍ର କୁମାର ନାୟକ, ହିନ୍ଦୁ ଜାଗରଣ ରାଜ୍ୟ ସାମ୍ମୁଖ୍ୟ ସମ୍ପାଦକ ତନ୍ମୟ କୁମାର ଦାସ, ବିଶିଷ୍ଟ ପାଲା ଗାୟକ ସିଦ୍ଧେଶ୍ୱର ବେହେରା ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ବୈକୁଣ୍ଠ ସେବା ସମ୍ମାନ ପକ୍ଷରୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବୃକ୍ଷରୋପଣ, ଗୀତାପାଠ, ଗୁରୁପୂଜନ, ସନ୍ଥମେଳା ସହିତ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହି ଅବସରରେ ଆଜିର ଅବକ୍ଷୟମୁଖୀ ସମାଜରେ ପାତନାଭିମୁଖୀ ଯୁବ ସମାଜକୁ ନିଜର ପିତାମାତାଙ୍କ ସେବା କରିବା ସହିତ ଭଗବାନଙ୍କ ମୁଖନିସୃତ ବାଣୀ ଗୀତା ଭାଗବତ ପ୍ରତି ଆକୃଷ୍ଟ ହେବା ଉଚିତ ବୋଲି ସାଧୁ ସନ୍ଥମାନେ ମତ ପ୍ରକାଶ କରିଥିଲେ। କାର୍ତ୍ତିକ ରାଉତଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଜି ନଳକା ମହାପୁରୁଷ 108 ଶ୍ରୀ ଗୁରୁ ମହାରାଜ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପଦ୍ମପୂଜ୍ୟ ବାବାଜୀ ଅମୃତାନନ୍ଦ ଦାସ ମହାଦେବଙ୍କର ଜନ୍ମୋତ୍ସବ ଜଳକା ମଣିନାଗୁମ୍ଫା ପାହାଡ଼ ନିକଟସ୍ଥ ଶନି ମନ୍ଦିରରେ ପାଳିତ ହୋଇଥିଲା ଏବଂ ସେଇଠି ବିଭିନ୍ନ ଅତିଥିମାନେ ଆସି ପହଞ୍ଚିଥିଲେ ଏବଂ ଗୁରୁବାଦ ଉପରେ କୃତଜ୍ଞ ଉପରେ ଏକ ସୁନ୍ଦର ଆଲୋଚନା କରାଯାଇ ଚାଲିଥିଲା। ମାନ୍ୟଗଣ୍ୟ ସନ୍ଥମାନେ ଯେପରିକି ବିଷ୍ଣୁ ବାବା ଏବଂ ହିମାଂଶୁ ବାବା ଇତ୍ୟାଦି ସନ୍ଥମାନେ ଆସି ଉପସ୍ଥିତ ହୋଇଥିଲେ, ରାଜେଶ୍ୟାମ ବାବା, ପ୍ରମୋଦ ବାବା ଇତ୍ୟାଦି ସନ୍ଥମାନେ ଆସି ଉପସ୍ଥିତ ହୋଇଥିଲେ ଏବଂ ସମସ୍ତେ ଗୁରୁବାଦ ଉପରେ କିଛି ପ୍ରବଚନ ପରି କଥା କହୁଥିଲେ ଏବଂ ପରମ ପୂଜ୍ୟ ଅମୃତାନନ୍ଦ ବାବାଙ୍କ ରାଜ୍ୟପତିଙ୍କର ଜନ୍ମୋତ୍ସବ ଏବଂ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ଗଛ ହିଁ ଆମକୁ ଜୀବନ ଧରାରେ ରାସ୍ତା ବନେଇଥାଏ, କାରଣ ବିନା ପଇସାରେ ବିନା ଖର୍ଚ୍ଚରେ ଆମେ ଅମ୍ଳଜାନ ପାଇପାରିଥାନ୍ତି ଗଛ ହେଉଛନ୍ତି ଆମ ପାଇଁ ଉପାଦାୟ। ତେଣୁ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା ଏବଂ ଯେକୌଣସି ଭକ୍ତଙ୍କର ସ୍ୱାଗତ ଘଟିଲା ସମସ୍ତଙ୍କୁ ଗୋଟେ ଗୋଟେ ବୃକ୍ଷ ଦିଆଗଲା ଏବଂ ସମସ୍ତେ ଗଛ ଲଗାଇଲେ ଗଛ ବଞ୍ଚୁ ଆମେ ସମସ୍ତେ।